ମହାପ୍ରଭୁ ପୁଣି ଏମିତି ଅବସ୍ଥାରେ ଯାହାଙ୍କୁ ଦେଖିଲେ ଦଣ୍ଡବତ କରିବାକୁ ଦୁଇ ହାତ ଆପେ ଆପେ ଯୋଡ଼ି ହୋଇଯାଏ। ତାଙ୍କୁ ଆଜି ଏମିତି ଓଲଟାଇ ପକାଉଛି ମଣିଷ। ଏମିତି କାର୍ଯ୍ୟ କରିବା ପାଇଁ କେଉଁ ମଣିଷର ବା ହାତ ଗଲା? ମହାପ୍ରଭୁ ଜଗନ୍ନାଥଙ୍କୁ ଟ୍ରାକ୍ଟର ଡଲାରୁ ଓଲଟାଇ ଦେଲା। ଏ ଦୃଶ୍ୟ ଜଗନ୍ନାଥ ପ୍ରେମୀଙ୍କୁ ଶକ୍ତ ଆଘାତ ଦେଲା ଭଳି ଦୃଶ୍ୟ। କୋଟି ଓଡ଼ିଆଙ୍କ ମୌଢ଼ ମଣିକୁ ଅପମାନ କଲା ଭଳି ଏ ଦୃଶ୍ୟକୁ ଯିଏ ଦେଖିବ ତାକୁ ବାଧିବ। ଯାହାଙ୍କ ନିର୍ଦ୍ଦେଶରେ ସାରା ଦୁନିଆ ପରିଚାଳିତ, ଆଜି ସେଇ କୋଟି ଓଡ଼ିଆଙ୍କ ମୌଢ଼ ମଣିକୁ ଏମିତି ଅପମାନ। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ବାଲେଶ୍ୱର ଜିଲ୍ଲାରେ। ବାଲେଶ୍ୱର ଜିଲ୍ଲା ଫୋକରାଇ ବ୍ଲକ ଥାନା ଛକରୁ ନଜର ଆସିଛି ଏମିତି ଘଟଣା। ହେଲିପ୍ୟାଡ୍ ପଡ଼ିଆରେ ଚାଲିଥିଲା ମହାପ୍ରଭୁଙ୍କ ପତିଶୀ ବେଶ କାର୍ଯ୍ୟକ୍ରମ। ଆଜି ଶେଷ ଦିନରେ ପ୍ରଭୁଙ୍କୁ ନେଇ ତାଳସାରୀ ମହୋଦଧିରେ ବିସର୍ଜନ କରାଯାଇଛି। 10ଟି ଟ୍ରାକ୍ଟର ଯୋଗେ ଜଗନ୍ନାଥଙ୍କୁ ବିସର୍ଜନ ପାଇଁ ନିଆଯାଉଥିଲା। ଏମିତିକି ଗୋଟିଏ ପରେ ଗୋଟିଏ ଜଗନ୍ନାଥ ମୂର୍ତ୍ତିକୁ ନେଇ ଟ୍ରାକ୍ଟର ଡାଲାରେ ଓଲଟାଇ ପାଣିରେ ବିସର୍ଜନ କରାଯାଇଛି, ଯାହାକି ପ୍ରଭୁଙ୍କୁ ଅପମାନ କରାଯାଉଥିବାର ଦୃଶ୍ୟ ବୋଲି ଚର୍ଚ୍ଚା ହେଉଛି। ଏହି ଦୃଶ୍ୟ ସାମ୍ନାକୁ ଆସିବା ପରେ ଲକ୍ଷ ଲକ୍ଷ ଓଡ଼ିଆଙ୍କୁ ମର୍ମାହତ କରିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ବିନୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।